ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବୀରେନ୍ ଉପଚାର କେନ୍ଦ୍ର, ଯେଉଁଠି ମିଳେ ପ୍ରାକୃତିକ ଓ ସରଳ ଘରୋଇ ଉପଚାର। ଆପଣମାନେ ଜାଣିଛନ୍ତି କି ଆୟୁର୍ବେଦ ଶାସ୍ତ୍ରରେ ବର୍ଣ୍ଣିତ ଏକ ବହୁମୂଲ୍ୟ ଔଷଧୀୟ ଗଛ ଯାହାର ନାମ ହେଉଛି ଶାହାଡ଼ା। ଏହାର ପତ୍ର, ଛାଲି, ମୂଳ କେମିତି ବ୍ୟବହାର କଲେ କେଉଁ ରୋଗ ସବୁ ଠିକ୍ କରେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଏକ୍ସଟ୍ରା ଟିପ୍ ମଧ୍ୟ ରହିଛି। ଚାଲନ୍ତୁ ଡେରି ନକରି ଜାଣିବା ଶାହାଡ଼ା ଗଛର ଔଷଧୀୟ ଗୁଣ ବିଷୟରେ। ଶାହାଡ଼ା ଗଛ ଏକ ଜଙ୍ଗଲୀ ଗଛ। ଏହାର ପତ୍ର ହାତକୁ ଭାରି ଖଦଡ଼ା ଲାଗେ। ଆମ ଦେଶରେ ପ୍ରାୟ ସବୁ ଜାଗାରେ ଏହି ଗଛ ଦେଖାଯାଇଥାଏ। ଏହାର ପାଚିଲା କୋଳି ଚଢ଼େଇ ଏବଂ ଛୋଟ ପିଲାମାନେ ଅତି ଆଦର ସହ ଖାଇଥାନ୍ତି ବା ଖେଳିଥାନ୍ତି। ଛେଳିମାନେ ଏହି ପତ୍ରକୁ ବହୁ ଆଦର ସହିତ ଖାଇଥାନ୍ତି। ବୈଦିକ ଶାସ୍ତ୍ରରେ ଏହି ଗଛକୁ ମଧ୍ୟ ପୂଜା କରାଯାଇଥାଏ। ଏବେ ଜାଣିବା ଏହାର ଦେଶ ଭାଷାରେ ନାମ। ହିନ୍ଦୀରେ ରୁଷା ଶିଉଡ଼ି ଶେହେଡ଼ା, ବଙ୍ଗାଳୀରେ ସବେଡ଼ା, ସଂସ୍କୃତରେ ସାକେଟୋ ପିତ୍ତଫଳ କ୍ଷୀରନାଶ, ତେଲଙ୍ଗାନାରେ ଭରଣୀ କେଚେଟୁ, ବଟାନିକାଲ ନେମ୍ ଷ୍ଟ୍ରେବୁଲସ୍ ଅପ୍ସପେରା। ଗୁଣ: ଇନ୍ଦ୍ରିୟ ସଶକ୍ତି କରିବା, ବାୟୁ, କୃମି, ଦନ୍ତ, ମୁଖ ରୋଗ, ଅତିସାର, ଧବଳଛଉ, ବାତ, ଧବଳକୁଷ୍ଠ, ବାତରକ୍ତ ଇତ୍ୟାଦି ରୋଗରେ କାମରେ ଲାଗିଥାଏ। ଔଷଧୀୟ ମାତ୍ରା: 1 ଅଣାରୁ ଅର୍ଦ୍ଧ ଭରି ପର୍ଯ୍ୟନ୍ତ। ବିଭିନ୍ନ ପ୍ରକାର ରୋଗରେ କେମିତି ବ୍ୟବହାର କରିବା? ରକ୍ତପିତ୍ତ ଓ ଶ୍ୱାସ ରୋଗ। ତରୁଣ ଶାହାଡ଼ା ବୃକ୍ଷ ପତ୍ର ରସ 2 ଟୋପା, ଗୁଆ ଘିଅ 4 ଟୋପା, ଚିରତା ଚୂର୍ଣ୍ଣ ଅଧା ଚାମଚ ମିଶାଇ ପ୍ରତିଦିନ ଥରେ ଲେଖାଏଁ ସେବନ କଲେ ଅଳ୍ପ ଦିନରେ ରୋଗ ଭଲ ହୋଇଥାଏ। ବାତ ସକାଶେ କାଞ୍ଜି ପାଣି ସହିତ ଶାହାଡ଼ା ଛାଲି 2ରୁ 3 ଗ୍ରାମ କରି ଏକତ୍ର ବାଟି ପ୍ରତିଦିନ ଥରେ ଲେଖାଏଁ ପାନ କଲେ ବାତ ଶ୍ଲେଷ ବା ବଳି ନଷ୍ଟ ଭଲ ହୋଇଥାଏ। ଦାନ୍ତ ସୁରକ୍ଷା: ଶାହାଡ଼ା ଗଛର କାଠି ପିଲାଦିନରୁ ନିୟମିତ ଦାନ୍ତ କାଠି ଦାନ୍ତ ଘଷିଲେ ବହୁଦିନ ପର୍ଯ୍ୟନ୍ତ ଦାନ୍ତ ପଡ଼େ ନାହିଁ ଏବଂ ଦାନ୍ତ ମୂଳର କୌଣସି ପୀଡ଼ା ହୁଏ ନାହିଁ। ଦାନ୍ତମୂଳ ପୀଡ଼ା ହେଲେ ଶାହାଡ଼ା ଗଛର ଛେଲିକୁ ସିଝାଇ ଅଳ୍ପ ଉଷୁମ ଥିବା ସମୟରେ ସେହି କାଠକୁ ପ୍ରତିଦିନ 2 ଥର ଲେଖାଏଁ କୁଳି କଲେ ଅଳ୍ପ ଦିନ ମଧ୍ୟରେ ଦାନ୍ତମୂଳ ପୀଡ଼ା କମିଯାଇଥାଏ। ଶାହାଡ଼ା କାଠି ଘଷିଲେ ପରମାୟୁ ବୃଦ୍ଧି କରେ, ଏହା ବେଦ ପ୍ରମାଣ। ଉନ୍ମାଦ ହେଉଥିବା ବ୍ୟକ୍ତି ତା ମନକୁ ନିବୃତ୍ତ କରିବା ପାଇଁ ଶାହାଡ଼ା ଗୋଳିର ମଞ୍ଜି ଚୂର୍ଣ୍ଣ 2 ଗ୍ରାମ ସହିତ କିଛି ମହୁ ମିଶାଇ ପ୍ରତ୍ୟହ 2 ଥର ଲେଖାଏଁ ସେବନ କଲେ ତାକୁ ଅତିଶୀଘ୍ର ଉନ୍ମାଦରୁ ମୁକ୍ତି ମିଳିଥାଏ। ଚର୍ମ ରୋଗ: ଅତି ପୁରୁଣା ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ରୋଗୀ ଶାହାଡ଼ା ମଞ୍ଜି 1 ଗ୍ରାମ, ମହୁ 1 ଚାମଚ ଓ ଲିମ୍ବପତ୍ର ଚୂର୍ଣ୍ଣ 1 ଗ୍ରାମ ଏସବୁକୁ ଏକତ୍ର କରି ପ୍ରତିଦିନ ଥରେ ଲେଖାଏଁ ସେବନ କଲେ କାଛୁ, କୁଣ୍ଡିଆ, ଯାଦୁ, ଚମଦଳା, ବ୍ରଣ, ବିଞ୍ଚ ଇତ୍ୟାଦି ଚର୍ମ ରୋଗ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଥାଏ। ଧବଳଛଉ: ଆଜିକାଲି ଅନେକ ଲୋକମାନଙ୍କର ଧବଳଛଉ ଗୋଡ଼ ହାତରେ ଦେଖାଯାଉଛି। ପ୍ରାକୃତିକ ଉପାୟରେ
ସାହାଡ଼ା ମଞ୍ଜି ଓ ଗୋରୁମୂତ୍ର ସହିତ ବାଟି ଛଉ ସ୍ଥାନରେ ଲେପ ଦେଲେ ଅଳ୍ପ ଦିନ ଭିତରେ ଛଉର ରଙ୍ଗ ବଦଳି ଶରୀରର ପୂର୍ବ ରଙ୍ଗ ଫେରିଆସିଥାଏ। ଅର୍ଶ ରୋଗ। ସାହାଡ଼ା ମୂଳ ଛେଲିକୁ ଚୂର୍ଣ୍ଣ କରି ସେଥିରୁ 2 ଗ୍ରାମ ମହୁ 1 ଚାମଚ ସହିତ ପ୍ରତ୍ୟହ ଥରେ ସେବନ କଲେ ଅଳ୍ପ ଦିନ ମଧ୍ୟରେ ଅର୍ଶ ରୋଗ ଉପଶମ ହୋଇଥାଏ। ଏବେ ଜାଣିବା ଏକ୍ସଟ୍ରା ଟିପ୍ ବା ବିଶେଷ ସୂଚନା ବିଷୟରେ। ସାହାଡ଼ା ମଲାଙ୍ଗ ପିହୁଳା ପାଇଁ ଅତି ଆବଶ୍ୟକ ଅଟେ। ସାହାଡ଼ା ମଲାଙ୍ଗ ବା ସାହାଡ଼ା ଡାଳ ଶନିବାର କିମ୍ବା ରବିବାର ଦିନ ଆଣି ଧାନ ଅମାରରେ ରଖିଲେ ଧାନରେ ପୋକ କୀଟ ଲାଗନ୍ତି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାନ୍ତୁ। କାରଣ ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଆପଣମାନେ ନିଶ୍ଚୟ ଦେଖିପାରିବେ। ରହୁଛି, ନମସ୍କାର।